ଗୋଟେ ପୋଖରୀ, ସେଥିରେ କୈବ୍ରତ ଦେଖିଲା ସେ ପୋଖରୀକି ମାଛ ଗୁଡ଼ା କବ କାବେ ହେଉଛନ୍ତି। ସେଥିରେ ଗଡ଼ିଶଟେ ଗଡ଼ିଶିଆଣୀଟେ ଥିଲା। ସିଏ କୈବ୍ରତ କହିଲା, କାଲି ମୁଁ ଜାଲ ଆଣିକିନି ଏ ମାଛକୁ ସବୁ ଧରିନେମି। ଗଡ଼ିଶ କହିଲା, ଚାଲ ଆମେ ଏଠୁ ପଳେଇ ଯିବା ଗଡ଼ିଶିଆଣୀକି। ଗଡ଼ିଶିଆଣୀ କହିଲା, ଆମେ କାହିଁକି ପଳେଇବା? ନା ସିଏ ଜାଲ ପକେଇକିନି ନେଇ ନେବ ସବୁ, ଆମକୁ ନେଇ ନେବ। ଆମେ ଚାଲେ କେଉଁଠିକି ଯିବା, ଆମ ଜୀବନ ବଞ୍ଚେଇବା। ସେଠୁ ଗଡ଼ିଶିଆଣୀ କହିଲା, କଦାଚନ ଯିବା ନାହିଁ, ଆମର ହରି ଆମକୁ ରଖିବେ। ସେଠୁ ରହିଲା। କୈବ୍ରତ ଚାରି ଦିନ ଜାଲ ନେଇକିନି ଗଲା। ଗଡ଼ିଶ ଗଡ଼ିଶିଆଣୀ ପଡ଼ିଗଲେ ଜାଲରେ। ପଡ଼ିଗଲା ଯେତେବେଳେ ସେ କ'ଣ କଲା, ଖାଳେଇରେ ତାର ଲୋଭ ହେଲା। କହିଲା, ବଡ଼ ଗଡ଼ିଶ ତ ବଡ଼ ଗଡ଼ିଶିଆଣୀ, କହିଲା ଏ ଦୁଇଟାକୁ ମୁଁ ରାନ୍ଧିମି। ତାର ଖାଳେଇରେ ରଖିଲା, ଅଲଗା ଅଲଗା ରଖିଲା। ଯେମିତି ଏଠୁ ଗଡ଼ିଶ କହିଲା, ଦେଖିଲୁ ମୋ କଥା ମାନିଲୁନୁ, ଆମେ ଯଦି ଯାଇଥାନ୍ତେ ଆମେ କି ଆଉ ମରିଥାନ୍ତେ। କହିଲା, କାହିଁକି ଏମିତି ହେଉଛ, ରୁହ, ଆମକୁ ହରି ରଖିବେ। ନା ଲୋ, ଖାଳେଇରେ ପଶିଲୁନୁ ଆହୁରି ହରିକି ଡାକୁଛୁ? ନା ହରି ରଖିବେ ନା, ତମେ ଦେଖ। ଏଠୁ ରହିଲେ। ଏଠୁ କୈବ୍ରତ ତାରେ ମାଛ ଧରି ନେଇକିନି ଗଲା, ବିକିଲା, ଭାଙ୍ଗିଲା। ସେ ଗଡ଼ିଶ ଗଡ଼ିଶି ଆଣିକି ନେଇଗଲା। ତା ସ୍ତ୍ରୀକି କହିଲା, ଆକୁ ରାନ୍ଧିବୁ, ଭଲ ଯତ୍ନ କରି ରାନ୍ଧିବୁ। ସେଠୁ ସିଏ କ'ଣ କଲା, ଆଣିଲା ପନିକି ଆଣିଲା। ଦେଖିଲା ଖସିଯିବେ, ବଞ୍ଚିଛନ୍ତି ତ ଖସିଯିବେ। ସିଏ କ'ଣ କଲା, କହିଲା ନା ମୁଁ ଦୁଇଟା ପାଉଁଶ ଆଣେ। ପାଉଁଶ ଆଣିବାକୁ ଯେତେବେଳେ ଗଲା, ଚିଲ ତାରେ ବସିଥିଲା, ଆସିକି ଦୁଇଟା ଯାଙ୍କକୁ ନେଇ ପଳେଇଗଲା। ଯେତେବେଳେ ପଳେଇଗଲା, ସେଠୁ ଗଡ଼ିଶ କହିଲା, ଦେଖିଲୁ ସେ ତ କାଟିକିନି ହେନେ ଭାଜିଥାନ୍ତା, ଇଏ ତ ଛିନି ଭିନି କରି ଖାଇବ, ଆମକୁ ଟିକି ଟିକି କରି ଖାଇବ। କହିଲା, କାହିଁକି ଏମିତି ହେଉଛ, ଆମକୁ ହରି ରଖିବେ। ନା ଆଲୋ, ଆହୁରି କହିଲୁନୁ ହରି ରଖିବେ, ତୋତେ ଏତେ ହରି ରଖୁଛନ୍ତି ନା, ଦେଖିବ ରୁହ। ଏଠୁ କହିଲା, କହିକିନି ଚିଲ ତାରେ ଉଡ଼ିକି ଉଡ଼ିକା ଯାଉଛି, ଗୋଟେ ଗଛରେ ରଖି ଖାଇବ। ଆଉ ଗୋଟେ ଚିଲ ଦେଖି ପକେଇଲା। ଦେଖି ପକେଇକିନି ସମୁଦ୍ର ଚିଲିକା ମଝିରେ ଆସିଲା, ତା ସାଙ୍ଗରେ ମାଡ଼ଗୋଳ କଲା ଖାଇବ ବୋଲି। ଗଡ଼ିଶ ଗଡ଼ିଶିଆଣୀ ଖସି ପଇଲେ। ଖସି ପଇଲେ ଯେଉଁଠି, ସେଠୁ ଗଡ଼ିଶିଆଣୀ କହିଲା, ଦେଖିଲ ଅଳପ ପାଣିରେ ଥିଲେ ସେ ନୁକି ଯାଇଥାନ୍ତା, ଆମେ ଛଟପଟ ହେଇ ମରିଥାନ୍ତେ। ହରି କେମିତି ରଖିଲା ଦେଖିଲ, ଆଉ ଏଠୁ କିଏ ମାରିପାରିବ ଆମକୁ? ଠାକୁର କହିଛନ୍ତି, ନିର୍ଭର କର, ନିର୍ଭୟ ହବୁ। ବିଶ୍ୱାସଟା ହେଲା ବଡ଼। ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସେ ସବୁ ଦୁଃଖ ନେଇ ନେବେ। ଏଇଭଳି ସିଏ ହେଲେ ଯିଏ ବିଶ୍ୱାସ କରିବ ସିଏ ହବ।